ଖରା କଣ ହେଲା ଭଳିଆ ହଉଛି। ସୂର୍ଯ୍ୟ ଭାଇନାକୁ ଯଦି ଦେଖନ୍ତି ଗୋଡେଇ ଗୋଡେଇ ପିଟନ୍ତି। ମା ଲୋ କହନି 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 କି ଖରା। କଲେଜକୁ ଗଲା ବେଳକୁ ମଣିଷ କେତେ କଷ୍ଟ କରି ସନସ୍କ୍ରିନ୍ କ୍ରିମ କେତେ କଣ ଲଗେଇଛି, ହେଲେ କଣ ହବ, ଆଇଲା ବେଳକୁ ପୁରା ଅବସ୍ଥା ଖରାପ। ଯାଉଛୁ ବଗ ହେଇକି ଆଉଛୁ କାଉ ହେଇକି। ଆଲୋ ଦିନେ ମୋ ବୋଉ ମତେ ଚିହ୍ନି ପାଇଲାନି, ଖରା ହଉଛି ବୋଲି ମୁହଁରେ ମାସ୍କ, ତାପରେ ଆଉ ଯୋଉ ଓନି ହାତରେ କେତେ କଣ ପିନ୍ଧିକି ଗଲା ପରେ ବି ମଣିଷ କଣ ଅବସ୍ଥା ରହୁଛି। ଯେତେ ଦାମିକିଆ କ୍ରିମ ଦାମିକିଆ ସନସ୍କ୍ରିନ୍ ଲଗେଇଲେ କଣ ହବ, ଖରା ତ ଯେମିତି ହଉଛି ଏଇଠୁ ସେଇ ଯାଏଁ ଗଲା ବେଳକୁ ସବୁ ଝାଳ ହେଇଯାଉଛି ଆଉ। ଆଲୋ କାଲି କଥା ଶୁଣିବ କି? ପାଣି ବୋତଲଟା ନବାକୁ ଭୁଲି ଯାଇଛି, ଏଇଠୁ ସେଇ ଯାଏଁ ଗଲା ବେଳକୁ ଶୋଷ କଲା। ମୁଁ ହାତ ବୁଲେଇକି ଦେଖିଲା ବେଳକୁ ବ୍ୟାଗରୁ ପାଣି ବୋତଲ ନେଇନି ଆଉ। ମୋ ମୁଣ୍ଡଟା ଖାଲି ଏମିତି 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 ଘୁରେଇଲା ଆଉ। ଆଲୋ ସେଇଠି ପଡି ଯାଇଥାନ୍ତି। ଭାଗ୍ୟ ଭଲ ଗୋଟେ ଲୋକଟେ ରାସ୍ତାରେ ମତେ ପାଣି ଦେଲା, ପିଇକି ଟିକେ କଲେଜ ଗଲି। ଆଲୋ କଲେଜ ପାଖରେ ସବୁବେଳେ ଗୋଟେ ଆଇସ୍କ୍ରିମ ବାଲା। କଲେଜ ଏତେ ଖରା ହଉଛି, ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହବ ନା ନାଇଁ? ଆଲୋ ଏତେ ଖରାରେ ଗୋଟେ ଆଇସ୍କ୍ରିମ ଖାଇଦେଇକି ଆଇଲା ବେଳକୁ ମୋ ପୁରା ତଣ୍ଟି ଧରି ପକେଇଲା, ଥଣ୍ଡା ହେଇ ପୁରା ଛିଙ୍କ ହେଇ କେତେ କଥା। ଆଲୋ ଏତେ ଖରା ହଉଛି, ଟିକେ ଥଣ୍ଡା ପାଣି ଟିକେ ଥଣ୍ଡା ଆଇସ୍କ୍ରିମ ଖାଇଦେଲେ ଟିକେ ଭଲ ହତା, ଦେହରେ ତ ଯାଉନି ଆଉ, ସହି ହଉନି କି ରହି ହଉନି। ଏସି ଲଗେଇଦେଲା କୁଣୁ ଖାଲି ମୁଣ୍ଡରେ ପୁଷୁଛି। ଆଲୋ ହେ ବିଲ୍ ଉଠିଯିବ ଏତେ, ନାଇଁ ଥାଉ ଗରମରେ ପଛେ ଶୋଇଯିବି, ଏସି ଲଗେଇବିନି। ହଉ ଯାଏଲୋ ମା, ମୁଁ ଟିକେ ଦହି ପଖାଳ ଖାଇଦିଏ।